ଆପଣ ଦେଖୁଛନ୍ତି ଆମ ଟିଭି ଖବର ସମୟ। ଝୁମ୍ପରା ବ୍ଲକର ଅସ୍ତନପାଟଠାରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ନାୟକଙ୍କ ସଭାପତିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପିଡ଼ି ନୃସିଂହନାଥ ସିଂ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ରାମରାୟ ମୁଣ୍ଡିଆ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଝୁମ୍ପୁରା ବିଡ଼ୁଓ ଜୟନ୍ତୀ ବେଉରା, ବ୍ଲକ ଅଧ୍ୟକ୍ଷ ସୁମନ କୁମାର ନାୟକ, ଡକ୍ଟର ଜନ୍ମନ୍ଥ ମହାନ୍ତ, ବିଆର୍ଟି ମଙ୍ଗୁଳୁ ଚରଣ ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱତନ୍ତ୍ର ଗଠନ କରିଛନ୍ତି ସାର। ଏହି ପିଠା କାର୍ଯ୍ୟକ୍ରମ ଆମକୁ କ'ଣ ଲାଗିଲା? ସମ୍ବାଦ ପିଠା କାର୍ଯ୍ୟକ୍ରମ ପିଠା କାର୍ଯ୍ୟକ୍ରମ ଦେଖନ୍ତୁ ସାର୍, ଆମର ଯେଉଁ ସରକାର ସରକାର ନବୀନ ଯେଉଁ ମଣିକର୍ମ ହୁଅନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ଯୋଜନା ସବୁ କରିଛନ୍ତି ତାଙ୍କୁ ସଫଳ ରୂପାୟନ କରାଯିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଏବଂ ପିଠା କାର୍ଯ୍ୟକ୍ରମ ମଧ୍ୟରେ ବହୁତ ଲୋକ ହଜାର ହଜାର ସଂଖ୍ୟା ଲୋକ ଆସନ୍ତି, ତାକୁ ସଚେତନ ସୃଷ୍ଟି କରିବା ନୂଆ ଯୋଜନା ଅଛି ଯେଉଁମାନେ ଲୋକମାନେ ଜାଣିପାରନ୍ତି ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏଇଟା ପ୍ରୟାସ। ଯୋଗଦାନ କରିଥିବା ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଲେ, ବର୍ତ୍ତମାନ ରାଜ୍ୟ ସରକାର ପିଠା ଯୋଜନା ମାଧ୍ୟମରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେହିପରି ଅନ୍ଧାରଠାରୁ ଆଲୋକ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ସରକାରଙ୍କ ଏହି ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କ ସବୁ ଯୋଜନା ପ୍ରତି ପରିବାରକୁ କିପରି ପହଞ୍ଚି ପାରିବ ସେଥିପାଇଁ ପଞ୍ଚାୟତ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଧ୍ୟାନ ଦେଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଅସନପଟ ପିଓ ମୀନକୀର୍ତ୍ତନ ଭୋଇ, ସୁଭାଷ ଚନ୍ଦ୍ର ରାଉତ, ବେଦପ୍ରକାଶ ନାୟକ, ବିକାଶ ବାରିକ, ବୈକୁଣ୍ଠ ମହାନ୍ତ, ଜୟନ୍ତୀଲତା ପଣ୍ଡା, ଧରିତ୍ରୀ ବାରିକ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 50ରୁ ଉର୍ଦ୍ଧ ସ୍ୱୟଂସହାୟକ ଗୋଷ୍ଠୀ ଯୋଗଦାନ କରି ପିଠା ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଶକ୍ତିର ଯତ୍ନ ନେଇପାରିବା ସେହି ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରୁଛି। ସେ ଯୋଜନା କ'ଣ ଏବଂ ସେ ଯୋଜନା କେଉଁମାନେ ସେ ଯୋଜନା ପାଇପାରିବେ ଏବଂ କେମିତି। ଝୁମ୍ପୁରାରୁ ଗଜେନ୍ଦ୍ର ମାଝୀଙ୍କ ରିପୋର୍ଟ, ଆମ ଟିଭି।